ମଧୁପୁର ଗ୍ରାମରେ 4 ଜଣ ସାଙ୍ଗ ଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ଭାରି ବିଦ୍ୱାନ ଥିଲେ ଏବଂ ଚତୁର୍ଥ ସାଙ୍ଗଟି ବିଦ୍ୱାନ ନଥିଲା, କିନ୍ତୁ ସେ ବୁଦ୍ଧିରେ ବହୁତ ପାରଙ୍ଗମ ଥିଲା। ସେଇ 4 ଜଣ ସାଙ୍ଗ ଭାବିଲେ ବିଦେଶ ଯାଇ ବହୁତ ଧନ ଉପାର୍ଜନ କରିବେ। ତେଣୁ ସେମାନେ ବାହାରି ପଡ଼ିଲେ ବିଦେଶ ଯିବାକୁ। ଆଉ ରାସ୍ତାରେ ଯାଉ ଯାଉ ଗୋଟେ ଜଙ୍ଗଲ ପଡ଼ିଲା। ଜଙ୍ଗଲ ମଧ୍ୟରେ ସିଂହମାନଙ୍କର ଅସ୍ଥିଗୁଡ଼ିକ ପଡ଼ିଥିଲା। ସେମାନଙ୍କ ମଧ୍ୟରୁ ଜଣେ ସାଙ୍ଗ ଅସ୍ଥିଗୁଡ଼ିକୁ ଚୁଡ଼ିଦେଲା। ଦ୍ୱିତୀୟ ସାଙ୍ଗଟି ତାର ଛାଲ ଆଣି ସିଂହ ଦେହରେ ଲଗାଇଦେଲା। ଆଉ ତୃତୀୟ ସାଙ୍ଗଟି କହିଲା କି ମୁଁ ତାକୁ ଜୀବନଦାନ ଦେଇଦେବି। ଆଉ ଚତୁର୍ଥ ସାଙ୍ଗଟି ମନା କରୁଥିଲା, କହିଲା ସିଂହ ଯଦି ଜୀବନଦାନ ପାଇଯିବ ତାହେଲେ ଆମ ସମସ୍ତଙ୍କୁ ଖାଇଦେବ। କିନ୍ତୁ ସେମାନେ ମାନିଲେ ନାହିଁ। କହିଲେ କି ତୁ ତ ମୂର୍ଖ, ତୁ କ'ଣ ଜାଣିଛୁ କି ଜୀବନ ଦେବାରେ କେତେ ଯେ ପୁଣ୍ୟ ହୋଇଥାଏ। କିନ୍ତୁ ଚତୁର୍ଥ ସାଙ୍ଗଟି କହିଲା ହଉ ଠିକ୍ ଅଛି, ତମେମାନେ ତ ମୋ କଥା ମାନୁନ, ତେଣୁ ଗୋଟିଏ କାମ କର, ପ୍ରଥମେ ମୁଁ ଗଛକୁ ଚଢ଼ିଯାଉଛି, ଯଦି ତାପରେ ଆପଣମାନେ ତାକୁ ଜୀବନଦାନ ଦିଅନ୍ତୁ। କିନ୍ତୁ ସେ ପ୍ରଥମେ ତୁମ 3 ଜଣଙ୍କୁ ଖାଇଦେବ। କିନ୍ତୁ ତା କଥା କେହି ମାନିନଥିଲେ, କାରଣ ସେ ମୂର୍ଖ ଥିଲା। ଆଉ ସେଇ ମୂର୍ଖ ସାଙ୍ଗଟି ଗଛ ଉପରକୁ ଚଢ଼ିଗଲା। କିନ୍ତୁ ତୃତୀୟ ସାଙ୍ଗ ତାକୁ ଜୀବନଦାନ ଦେଲା। ଆଉ ତାପରେ ସିଂହ ତ ଭୋକିଲା ଥିଲା, ଆଉ ସେଇ 3 ଜଣ ସାଙ୍ଗକୁ ଖାଇଦେଲା। ଏହା ଦେଖି ଚତୁର୍ଥ ସାଙ୍ଗଟି ଦୁଃଖ ପ୍ରକାଶ କଲା। କହିଲା ବିଦ୍ୟା ରହିଲେ କ'ଣ ହେଲା, ବୁଦ୍ଧି ନଥିଲେ ବିଦ୍ୱାନ ବି କୌଣସି କାମରେ ଆସିନଥାନ୍ତି। ଯଦି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଆସିବି ନୂଆ